ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନକୁ ଆଉ ଅଧିକ ଦିନ ନଥିବା ବେଳେ ବିଭିନ୍ନ ଦଳ ନିଜ ନିଜ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। କେଉଁଠି କେଉଁ ଭିତ୍ତିରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ପ୍ରତିଦିନ ଦଳର ସର୍ବୋଚ୍ଚ ସ୍ତରରେ ଭିତ୍ତିରିଆ ଅଙ୍କ କଷା ଚାଲିଛି। ଏଭଳି ସ୍ଥିତିରେ 2024ରେ ରାଜ୍ୟର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ଦଳର ବହୁ ପୁରୁଖା ଅନୁଭବୀ ନେତା ଆଉ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିନପାରନ୍ତି। ବର୍ତ୍ତମାନ ରାଜ୍ୟର ବିଧାୟକମାନଙ୍କ ସ୍ଥିତିକୁ ଦେଖିଲେ ଆଗାମୀ ନିର୍ବାଚନରେ ବହୁ ଭେଟରାନ୍ ଭୋଟ ରାଜନୀତିରୁ ବାଦ୍ ପଡ଼ିବା ପ୍ରାୟ ନିଶ୍ଚିତ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସରେ ଏଭଳି ନେତା ଥିବାବେଳେ ଶାସକ ବିଜେଡ଼ିରେ କିନ୍ତୁ ଏ ସଂଖ୍ୟା ଟିକେ ଅଧିକ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଶାସକ ବିଜେଡ଼ିର ବହୁ ପୁରୁଖା ବିଧାୟକ ବୟସ ଦୃଷ୍ଟିରୁ ଆଗାମୀ ନିର୍ବାଚନରେ ଲଢ଼େଇକୁ ଓହ୍ଲାଇ ନପାରନ୍ତି। ଏପରିକି ବିଜେଡ଼ି 70 ବର୍ଷରୁ ଅଧିକ ବୟସର ନେତାଙ୍କୁ ଟିକେଟ୍ ଦେଇନପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କେବଳ କିଛି ସ୍ୱତନ୍ତ୍ର ନେତାଙ୍କୁ ଛାଡ଼ିଲେ ଦଳ ଏଭଳି କିଛି ଯୋଜନା କରୁଥିବା କୁହାଯାଉଛି। ତେଣୁ ସେମାନଙ୍କ ମଧ୍ୟରେ କିଛି ପ୍ରମୁଖ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନର ମନ୍ତ୍ରୀ ଉଷା ଦେବୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ପ୍ରଫୁଲ୍ଲ ସାମଲ, ବଦ୍ରିନାରାୟଣ ପାତ୍ର, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ବାଲିକୁଦାର ସମା ବିଧାୟକ ରଘୁନନ୍ଦନ ଦାସ ପ୍ରମୁଖ ରହିଛନ୍ତି। ସେହିପରି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ବୟସାଧିକ୍ୟ କାରଣରୁ ଆଗାମୀ ନିର୍ବାଚନ ଲଢ଼ିବେନି ବୋଲି ପ୍ରାୟ ସ୍ପଷ୍ଟ। ଏପରିକି ବହୁ ବିଧାୟକ 70 ବର୍ଷ ପାର କରିଥିଲେ ମଧ୍ୟ ଫିଟ୍ ଥିବାବେଳେ ଆଉ କିଛି ବିଧାୟକ ରୋଗାକ୍ରାନ୍ତ ଥିବା ଦେଖିବାକୁ ମିଳିଛି। ତେଣୁ ଦଳ ଏସବୁକୁ ଦେଖି ନିଷ୍ପତ୍ତି ନେଉଥିବା କୁହାଯାଉଛି। ସେହିଭଳି ବିଜେପିର 2 ହେଭିୱେଟ୍ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ନିର୍ବାଚନ ନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉଭୟଙ୍କ ପାଇଁ ସ୍ୱାସ୍ଥ୍ୟ ଓ ବୟସ ବାଧକ ସାଜିଛି ବୋଲି ଆଲୋଚନା ହେଉଛି। ସେହିଭଳି କଂଗ୍ରେସର ଲୋକପ୍ରିୟ ବିଧାୟକ ସୁରେଶ ରାଉତରାୟ ଫିଟ୍ ଥିଲେ ମଧ୍ୟ ବୟସ ଦୃଷ୍ଟିରୁ ସେ ଆଉ ଲଢ଼ିବେ ନାହିଁ ବୋଲି କହିସାରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି କୁହାଯାଉଛି। ସେପଟେ ସନ୍ତୋଷ ସିଂ ସାଲୁଜାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେଣୁ 2024 ନିର୍ବାଚନରେ ରାଜ୍ୟ ରାଜନୀତିର ପ୍ରମୁଖ ଦମଦାର ରାଜନୈତିକ ଚେହେରାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ସେମାନଙ୍କ ବଦଳରେ ଯୁବପିଢ଼ି ହିଁ ମଇଦାନକୁ ଓହ୍ଲାଇବେ। ବରିଷ୍ଠ ନେତାମାନେ ନିଜେ ନ ଲଢ଼ିଲେ ମଧ୍ୟ ନିଜ ପରିବାର ସଦସ୍ୟଙ୍କୁ ଲଢ଼େଇ ମଇଦାନକୁ ଓହ୍ଲାଇବାକୁ ଲାଗିପଡ଼ିଛନ୍ତି। କିନ୍ତୁ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ରାଜନୈତିକ ଦଳଗୁଡ଼ିକ ନେତାଙ୍କ ଉତ୍ତରାଧିକାରୀଙ୍କୁ ଦଳୀୟ ଟିକେଟ୍ ଦେବେ କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଶାସକ ବିଜେଡ଼ି ଦୀର୍ଘବର୍ଷ ଶାସନରେ ଥିବାରୁ ଦଳରେ ବହୁ ଆଶାୟୀ ରହିଛନ୍ତି, ଯେଉଁମାନେ ଦଳ ପାଇଁ କାମ କରି ଆସୁଛନ୍ତି। ତେଣୁ ସେମାନଙ୍କୁ ଅଣଦେଖା କରି ବରିଷ୍ଠ ନେତାମାନଙ୍କ ପରିବାର ସଦସ୍ୟଙ୍କୁ ପ୍ରାର୍ଥୀ କଲେ ବିଦ୍ରୋହ ଆଶଙ୍କା ରହୁଛି। ତେଣୁ ଏସବୁକୁ ମ୍ୟାନେଜ୍ କରିବାକୁ ଦଳ ରଣନୀତି ପ୍ରସ୍ତୁତ କରୁଛି। ସେପଟେ ବିଜେଡ଼ି ଆଗାମୀ ନିର୍ବାଚନରେ ଐତିହାସିକ ନିଷ୍ପତ୍ତି କ୍ରମେ ସର୍ବାଧିକ ମହିଳାଙ୍କୁ ଟିକେଟ୍ ଦେବାକୁ ଯୋଜନା କରିଥିବା କୁହାଯାଉଛି, ଯାହାକୁ ନେଇ ଦଳ ଦେଶବ୍ୟାପୀ ଏକ ଉଦାହରଣ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ପରବର୍ତ୍ତୀ ପିଢ଼ିର ନେତାଙ୍କୁ ନେଇ ପ୍ରସ୍ତୁତି ଚଳାଇଛନ୍ତି। ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ରାଜନୈତିକ ଦଳଗୁଡ଼ିକ ପାଇଁ ଟିକେଟ୍ ବଣ୍ଟନ ଏକ ବଡ଼ ଟେନସନ୍ ଭାବେ ଉଭା ହୋଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।